ବସନ୍ତ ଆଜ୍ଞା ପହିଲି ପର୍ଯ୍ୟାୟରେ ଗାୟକ ବାଚସ୍ପତି ମୋର ପ୍ରିୟ ବନ୍ଧୁ ବନ ବିହାରୀ ଗ୍ରହାଚାର୍ଯ୍ୟ ମହୋଦୟ ନୈଷଧୀୟ ଚରିତ୍ରକୁ ଉପଜୀବ୍ୟ କରି ଖୁବ ସୁନ୍ଦର ଭାବରେ ଆପଣ ମାନଙ୍କ ଆଗରେ ସେଇ କବି ଶ୍ରୀହର୍ଷଙ୍କ ରଚିତ ଲାଳିତ୍ୟ ଛନ୍ଦବଦ୍ଧ ନୈଷଧ ମହାକାବ୍ୟକୁ ଆଲୋଚନା ଛଳ ରଖିଛନ୍ତି। କଥାଟା ବୋଧ ହୁଏ ପରିଣତିରେ ପହଞ୍ଚିନି, ଅନ୍ତତଃ ପ୍ରଥମ ସୋମବାର ଜାଣିଛି, ସୋମବାର ହେଇନି, ହୁଏତ ହଂସ ଯାଇଥିବ କୁଣ୍ଡ ନ। ନାଇଁ ନାଇଁ, ନଳରାଜାଙ୍କ ପାଖକୁ ଯିବ। ହଂସ କହିଛି ମୁଁ ନଳ ସହିତ ତମକୁ ଭେଟ କରେଇଦେବି ଦମୟନ୍ତୀକି। ଆଚ୍ଛା ଆଚ୍ଛା, ହଉ, ତାପରେ ଚାରିପଦ କଥା ଆମେ ପ୍ରଥମ ସୋମବାର ଆଲୋଚନା କରିବା। ହଉ, ତେବେ ବିଧି ଦ୍ରଷ୍ଟା ମାନଙ୍କ ଦ୍ଵାରା ରଚିତ ମାର୍ଗକୁ ଟିକେ ସମ୍ମାନ ଜଣେଇ କୌଳିକ ତଥା ମୌଳିକ ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖି ଆମେ ପୁରା ଧୀରେ ଧୀରେ ଆଗକୁ ଅଗ୍ରସର ହବା। ବସନ୍ତ, ଏଇ ଯୋଉ ପୁଣ୍ୟ ଶ୍ଳୋକ ନଳରାଜାଙ୍କର ଆଖ୍ୟାୟିକ ଆପଣ ମାନେ ଶୁଣିଲେ, କୋଉ ଯୁଗର କଥା? ଇଏ କଳି ଯୁଗର କଥା ଆଜ୍ଞା। ବନ୍ଧୁତା ମୋର ପଣ୍ଡିତ ପଣ୍ଡିତ କହିଲେ ତ ତାଙ୍କୁ ଟିକେ ବାଧୁଛି, କଣ ବା ଏ କୁହବଲରେ ମିଳିବ ଚାରିପଦ କଥା ସାହିତ୍ୟ କୃତିରେ। ଚାରି ଯୁଗରେ ଚାରୋଟି ନିଷ୍କଳଙ୍କ ଚରିତ୍ରକୁ ବାଛି ଦେଖି ପରଖି ନିରେଖି ତାତ୍କାଳିକ ସମୟରେ ମୁନି ଋଷି ସିଦ୍ଧ ସାଧକ ମାନେ ଗୋଟେ ଉପାଧି ଦବା ପାଇଁ ଇଚ୍ଛା କଲେ। ପ୍ରତି ଯୁଗର ଜଣେ ଜଣେ ସେ ଉପାଧିଟି ହେଲା ପୁଣ୍ୟ ଶ୍ଳୋକ ଉପାଧି, ଯାହାଙ୍କ ଚରିତ୍ରରେ ଚରିତ୍ରରେ ଟିକିଏ କଳଙ୍କର କଳା ଦାଗ ନଥିବ ସେମିତିକା ନିଷ୍କଳଙ୍କ ଚରିତ୍ର ଧାରୀ ନିଷ୍କଳଙ୍କ ଚରିତ୍ର ଅଧିକାରୀ ପୁଣ୍ୟ ଶ୍ଳୋକ ଉପାଧି ପାଇବେ। ନିର୍ଦ୍ଧାରଣ ହେଲା ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ନାୟକ ନାୟିକାଙ୍କର ଚରିତ୍ରକୁ ଅନୁଶୀଳନ କରାଗଲା। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଇଏ ଚାରି ଯୁଗର ମନ୍ଥନ ପରେ ଯେଉଁ ଚାରିଜଣ ନିର୍ଯାସିତ ବ୍ୟକ୍ତିତ୍ୱ ନିଷ୍କଳଙ୍କ ଚରିତ୍ର ବାହାରିଲେ ତାଙ୍କୁ ପୁଣ୍ୟ ଶ୍ଳୋକ କୁହାଗଲା। ଦୁଇଧାରୀ ଶ୍ଳୋକରେ ତାହା ବର୍ଣ୍ଣନା କରାଯାଏ। କେମିତି କଣ କହୁଛ ବୋଲେ, ପୁଣ୍ୟ ଶ୍ଳୋକ ନଳ ରାଜା ପୁଣ୍ୟ ଶ୍ଳୋକ ଯୁଧିଷ୍ଠିର ବସନ୍ତ, କଳି ଯୁଗରେ ନିଷ୍କଳଙ୍କ ଚରିତ୍ରଧାରୀ ଚରିତ୍ରଧାରୀ ନୈଷଧାଦୀପ ନଳରାଜା ତାଙ୍କୁ ପୁଣ୍ୟ ଶ୍ଳୋକ ଉପାଧିରେ ଭୂଷିତ କରାଗଲା। ତା ଉପରେ ରହିଲେ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ଯେତେ ଗୁଡିଏ ଚରିତ୍ର ଚରିତ୍ର ମନ୍ଥନ କରାଗଲା, ଏପରିକି ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ କପଟାଚାରୀ ହେଲେ ନିଷ୍କପଟ ଚରିତ୍ରଧାରୀ ହେଲେନି, ତାଙ୍କ ଚରିତ୍ରରେ ଖୁଣ କଳଙ୍କ ରହିଗଲା। କିନ୍ତୁ ପୁଣ୍ୟ ଶ୍ଳୋକ ଉପାଧି ପାଇଲେ ଧର୍ମନନ୍ଦନ ଯୁଧିଷ୍ଠିର, ଦ୍ୱାପର ଯୁଗର ନିଷ୍କଳଙ୍କ ବ୍ୟକ୍ତିତ୍ୱ। ତା ପୂର୍ବରୁ ଆସିଲେ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ କୌଣସି ପୁରୁଷର ଚରିତ୍ରକୁ ନିଷ୍କଳଙ୍କ ଦେଖାଗଲା ନା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯିଏକି ଷୋଳପଣ ମଣିଷ ପଣିଆର ଅବତାର, ତାଙ୍କ ଚରିତ୍ରରେ ମଧ୍ୟ କିଛି କିଛି କଳଙ୍କର କଳା ଦାଗ ରହିଛି ଅଛି। ବସନ୍ତ, ସେ ଜାଗାରେ ମା ଜନକ ନନ୍ଦିନୀ ଜାନକୀ ଭୂମିକନ୍ୟା ସୀତାଙ୍କୁ ନିଷ୍କଳଙ୍କ ଚରିତ୍ରଧାରୀ ବୋଲି ସାବ୍ୟସ୍ତ କରାଗଲା। ତେଣୁ ପୁଣ୍ୟ ଶ୍ଳୋକାଚ ବୈଦେହି, ସତ୍ୟ ଯୁଗରେ ନିଷ୍କଳଙ୍କ ଚରିତ୍ରଧାରୀ ହେଲେ ସ୍ୱୟଂ ଜନାର୍ଦ୍ଦନ ହରି।
चारि जुगरे चारिटी व्यक्तित्व जिए पुण्य श्लोक उपाधि भूषित बसंत जदि कली जुगर प्रारंभर राजा नैशधाधिप नल कहीं से जगार द्वापर आलीर जो अमीमांसित कल से बड़ी पड़गले नलराजा एपरिकी घोड़ा घास काटिकी ऋतुपर्ण राजा पाखे चाकरपण रही पड़ा कली द्वापर सह जो संगठित संग्राम से बलि पड़ी पुण्य श्लोक राजा नल जदि एटा कली जुगर कथा कहीं ना जुगारोह कथा चारि जन व्यक्तित्व कले जुगरे पशु पक्षी मानकर कथा कहिबार भावना अच्छी कि ना कले जुगे बोध हुए द्वितीय रात्रि पालारे मु आपण मानक पाखे स्थापन करथिली सत्य रे त्रेतया रे द्वापर रे पशु पक्षी माने कथा कहि पारुथिले किंतु कली काल रे पशु पक्षींकर ध्वनि हे अछि हेले कथा परा बुझा पड़े ना हंस केमिति नळंक सो कथा खाली कथा हेनी दौतपण करिछि दमयंती पाख को जाइछि नळंक पाख को जाइछि ऋण सजीव कहुछि मु शुणुतिले हुए तो कान रे बाजी नाही कथा भल भाव निश्चित पढ़ी हंस काले कहुछि राजा को मदे को पुत्र जननी ज्वरा तोरा बोली थी श्लोक टाक आउ गोटे कथा पक्षी जगत रे पशु जगत रे ये पारिवारिक जीवन चर्या अच्छी कि बाप मा पुओ नाती स्त्री एम सब एकाठी रहती पक्षी मान केमिति ये कथा संभव है पंडित आमर बंधु आपण आलोचना कले नैशधाधिप नल राजा से नामर तात्पर्य जदि वास्तव जना थांता ताले ये सब कथा गुड़ा करो वास्तव चरित्र निश्चित जानी पारी थांते जीवा से दिगो को जीवा आगे टिकिए हरिबल पड़ जाओ तापरे मीमांसा को बुझे धीमंत मंडली मोर ढेरी बेश्रव चरण अरविंद नती स्वीकार करी बंधु मोर केते सुंदर कथा कहते भागवत जावत गोविंद चरण बसंत मनीष सुख शांति आनंद रही जावतियों माध्यम साहज्य सहानुभूति नौ देह को भल लगे तुली तल सज्जा आखि को भल लगे सौंदर्य वर्धित उपकरण जीव को स्वाद लगे अनेक स्वाद खाद्य आत्मार सुख पाई कौन कर आत्मा कौन ये टंका पैसा पाइले सुखी हमती परमात्मा अंश विशेष आत्मा वास्तव से सुख पाती अति बड़ी जगन्नाथ दास परम शास्त्र भागवत बंधु मोर जहाँ पढ़ुते से कथा को पुनरावृत्ति मुझे जावत गोविंद चरण ये जीव नपसे शरण ताबत नुहे आत्मा सुखी जे पर्यंत गोविंद कर चरण रे ये जीव शरणापन्न नहेला से पर्यंत आत्मा के बे सुख पांती नाही रे से जो गोविंद
ତାଙ୍କର ନାମର ମହିମା ପାଇଁ ଗୋଟିଏ ପଦ ଜଗତଗୁରୁ ଶଙ୍କରଙ୍କର ଶ୍ଳୋକ ପଢ଼ିବି। କେତେ ମହାନ ସେ ପବିତ୍ର ନାମ, ପବିତ୍ର ନାମ ବସନ୍ତ। ହଁ, ନୈଷଧ କାବ୍ୟ ଆଲୋଚନା ହେଲା, ତାବତ ଭା ଭାରବ ହେବାତି ଯାବନ ମାଘସ୍ୟ ନୋଦୟ ଉଦିତ ନୈଷଧ କାବ୍ୟ କୁଅ ମାଘ କୋଚ ଭାରବ ନିର୍ଯାସିତ କଥା। କାବ୍ୟକାର ମାନେ, ସାରସ୍ୱତ ସାର ସଂଗ୍ରହକାରୀ ମାନେ, ସମାଲୋଚକ ମାନେ ସକଳ କାବ୍ୟ ନାଟକ କୁର୍ମନ୍ଥନ କରି ଅନୁଶୀଳନ କରି ନିର୍ଯାସ କଥା ଏ ଦୁଇ ଧାଡି ଶ୍ଳୋକରେ କହିଲେ। ତାବତ ଭା ଭାରବେ ଭାତି, ଭାରବୀଙ୍କର ଆଲୋକିତ ପ୍ରତିଭା ସେ ପର୍ଯ୍ୟନ୍ତ ଆଲୋକିତ ହେଇଥିଲା, ପ୍ରତିଭାନ୍ୱିତ ହେଇଥିଲା। ଯାବନ ମାଘସ୍ୟ ନୋଦୟ, ମାଘ କାବ୍ୟ ଶିଶୁପାଳ ବଧ ଯେ ପର୍ଯ୍ୟନ୍ତ ଲେଖା ହେଇନଥିଲା, ତା ପୂର୍ବରୁ ଭାରବୀଙ୍କର କିରାତର୍ଜୁନୀୟ କାବ୍ୟଟା ଭାରି ସୁନ୍ଦର ବୋଲି ସମସ୍ତେ କହୁଥିଲେ। ଯେମିତି ମାଘ ଋଷିଙ୍କର ଅଭ୍ୟୁଦୟ ହେଲା, ଶିଶୁପାଳ ବଧ ସେ ରଚନା କଲେ, ଭାରବୀଙ୍କର ତେଜଟା ନ୍ୟୁନ ହେଲା। ମାଘ ଋଷିଙ୍କର ଇଏ ସାହିତ୍ୟ କୃତି କାବ୍ୟ କୃତି ଜନଜଗତରେ ଆଦୃତ ହେଲା। ତାପରେ ଉଦିତ ନୈଷେଧେ କାବ୍ୟ, ଯେତେବେଳେ ନୈଷଧ କାବ୍ୟ ଉଦୟ ହେଲା, ଶ୍ରୀହର୍ଷ ରଚନା କଲେ, କୋ ମାଘ କୋଚ ଭାରବୀ, ନା ମାଘଙ୍କର କିଛି ରହିଲା ଗୁରୁତ୍ୱ, ନା ଭାରବୀଙ୍କର କିଛି ରହିଲା। ନୈଷଧୀୟ ଚରିତ ବା ନଳ ଦମୟନ୍ତୀ କଥା ବର୍ଣ୍ଣନା ଶୈଳୀରେ ଉପମା ଅର୍ଥାଳଙ୍କାର ପଦଲାଳିତ୍ୟ ତିନି ତିନି ସାବରେ ପର ସାବଲ୍ୟ ହେଇ ଉଠିଲା। ବାବୁରେ, ସେଥିପାଇଁ ଆଉ ଗୋଟେ ଶ୍ଳୋକ କହିବି, ଉପମା କାଳିଦାସସ୍ୟ ଭାରବ ଅର୍ଥ ଗୌରବ ବସନ୍ତ। ଉପମା କାଳିଦାସସ୍ୟ, କାଳିଦାସ କବି କୁଳ ତିଳକ ଶାରଦାଙ୍କର ବରପୁତ୍ର, ମା ବରଦା ଯାହାଙ୍କୁ ଅତି ମୂର୍ଖ ଦୋଷରୁ ଉଦ୍ଧାର କରିକି ପାଣ୍ଡିତ୍ୟ ପ୍ରଦାନ କରିଥିଲେ। ଦେବ ଦ୍ୱିଜ ପ୍ରସାଦ ଜୁହାଗ୍ରେ ସରସ୍ୱତୀ, ଯାହାଙ୍କ ଜୁହାଗ୍ରହରେ ମା ସରସ୍ୱତୀ ବାସ କରିଥିଲେ ବୋଲି କୁହାଯାଏ। ସେ କାଳିଦାସଙ୍କର ଉପମା କୌଣସି ଭାଷା, କୌଣସି ଧର୍ମ, କୌଣସି ସାହିତ୍ୟରେ ତୁଳନୀୟ ନୁହେଁ। ସବୁବେଳେ ପାଇଁ କାଳିଦାସଙ୍କର ଉପମା ହଉଛି ଠିକ। ବାବୁରେ, ଭାରବେ ଅର୍ଥ ଗୌରବ, ଭାରବୀଙ୍କର କିରାତର୍ଜୁନ କାବ୍ୟରେ ଯୋଉ ସୁନ୍ଦର ସୁନ୍ଦର ପଦ ଶବ୍ଦାଡମ୍ବର ଅଛି, ଗୌରବପୂର୍ଣ୍ଣ ଅର୍ଥ ସାହିତ୍ୟ ତା ଭିତରେ ଅଛି। ଏମିତିକା ଶବ୍ଦାଡମ୍ବର କାବ୍ୟ କୋଉଠି ନା? କେହି କେହି କହିଲେ ଦାଣ୍ଡିନା ପଦଲାଳିତ୍ୟ, ଦଣ୍ଡି କାବ୍ୟ ତା ଦେହରେ ପଦଲାଳିତ୍ୟ ଅଛି। କେହି କେହି କହିଲେ ନୈଷେଧେ ପଦଲାଳିତ୍ୟ, ଏଇ ନଳ ଦମନ୍ତୀ ଉପାଖ୍ୟାନ ଯାହା ମୋ ବନ୍ଧୁ କହୁଥିଲେ ସେଥିରେ ଲଳିତ ପଦ୍ୟ ମାଧୁରୀ ଅଛି। ସୁନ୍ଦର ଭାବରେ ଜାଗତିକ ସାଂସାରିକ କଥାକୁ ପଶୁ ପକ୍ଷୀ ମାନଙ୍କର ଚରିତ୍ର ଭିତରେ ଆଲୋଚନା କରୁଛନ୍ତି ନୈଷଧା କାବ୍ୟର ରଚୟିତା ଶ୍ରୀହର୍ଷ ବସନ୍ତ। କିନ୍ତୁ ମାଘେ ସନ୍ତି ତ୍ରୟ ଗୁଣା, ଇଏ ସବୁ ଗୁଡାକ ଆଲୋଚନା ଭିତରକୁ ଗଲେ ଇଏ ଏମିତି ଥାକ ସରିଯିବ, କିନ୍ତୁ କାବ୍ୟ ଜଗତକୁ ଯାଇପାରିବା ନାହିଁ। ବସନ୍ତ, କହୁଥିଲି ଜଗତଗୁରୁ ଶଙ୍କରଙ୍କର ଖାଲି କହିଦେଲେ ମାଖୁନା କାନରେ ପଶିଲା ଗଲା, ବାସ୍ତବରେ ଠାକୁରଙ୍କର ନାମ ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଅନ୍ୟ ମନସ୍କ ଭାବରେ କାନରେ ଶୁଣିଲେ ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ଆପଣ ମାନେ ଖର୍ଚ୍ଚ କରୁଛନ୍ତି ଝାଳ ବୁହା ଧନ, ତାର କିଛି ଗୋଟେ ମୂଲ୍ୟ ରହିବ। ଆଉ ଏ ଗପଟାଏ ଶୁଣି ବା ଯୋଉ ବିଷୟା ବିଷାକ୍ତ କଥାକୁ ନେଇ ସେ ଜଞ୍ଜାଳ ଭିତରେ କିଛି ସମୟ ବୁଡି ରହିବେ, ରସୋତୀର୍ଣ୍ଣ ହେବେ ମନା ନାହିଁ, ହେଲେ ବାସ୍ତବରେ ତାହା କୌଣସି କାର୍ଯ୍ୟରେ ଲାଗିବ ନାହିଁ। ହେ ତେଣୁ ଭାଗବତର ନିର୍ଯାସ ପଦ କହିଲେ ଯାହା ବନ୍ଧୁ ମୋର କହୁଥିଲେ, ସେଇ ପ୍ରଭୁର ପ୍ରୀତ୍ୟାର୍ଥୀ ଆମେ କିଛି ଶୁଣିବା, ତାପରେ ଯୋଉ ବିଷୟ ଆଡ଼କୁ ଯିବା। ଜଗତଗୁରୁ ଶଙ୍କର କଣ କହିଲେ,
ଗୋକୋଟିଦାନ ଗ୍ରହଣ ଚକାଶ ଗୋବିନ୍ଦ ବୋଲି ଯାଉ ନାମ ସେ ଗୋବିନ୍ଦର ନାମଟା ଯଦି କାନରେ ପଶିଗଲା ସେ ଶବ୍ଦ ଧ୍ୱନି ସେଇ ଶବ୍ଦ ସ୍ପନ୍ଦନ ଯଦି ମନ୍ଦିରିତ ହେଲା ଅନ୍ତରରେ ବୋଲେ ଗୋ କୋଟି ଦାନ ଗ୍ରହଣେ ଚକାଶ ବସନ୍ତ ସବୁଯାକ ଧାମ ଭିତରେ ଦାନର ମହିମାନ୍ୱିତ ଧାମ ହେଲା କାଶୀଧାମ କାଶୀ ବିଶ୍ୱନାଥ ଶ୍ରୋତ୍ରିୟ ଲକ୍ଷଣ ଯୁକ୍ତ ବ୍ରାହ୍ମଣ ମାନେ ସେ ଜାଗାରେ ଦାନ ଗ୍ରହଣ କରନ୍ତି ତେଣୁ ଯୋଉମାନେ ଦାତା ବାଛେଇ ବାଛେଇକା କାଶୀ ବିଶ୍ୱନାଥଙ୍କ ପାଖକୁ ଯାଇ ସେଇ ଜାଗାରେ ହିଁ ମହାରୀୟ ଦାନ କରନ୍ତି ଯେତେ ପ୍ରକାର ଦାନ ଅଛି ସବୁଠାରୁ ଶ୍ରେଷ୍ଠ ଦାନ ହେଲା ଗୋଦାନ କାହିଁକି ନା ଧନ ଭିତରେ ପ୍ରଥମ ବିତ ହଉଛନ୍ତି ଗୋ ସମ୍ପଦ ଗୋଧନ ଗୋଧନ ଗଜ ଧନ ବାଜି ଧନ ସନ୍ଥ ତୁଳସୀ ରାମଚରିତ ମାନସ ବୋଲେ ଗୋଧନ ଗଜ ଧନ ବାଜି ଧନ ସବ ରତନ ଧନ ଖାନ ଜବ ମିଲେ ତୋ ସନ୍ତୋଷ ଧନ ସବ ଧନ ଧୁରି ସମା ବାଜି ଧନ ସବ ରତନ ଧନ ଖାନ ଜାଗତିକ ପୃଥିବୀରେ ଗୋଧନ ଗଜ କହିଲେ ହାତୀ ସିଏ ଗୋଟାଏ ଧନ ବାଜି କହିଲେ ଘୋଡା ଘୋଡା ହଉଛି ଗୋଟାଏ ସମ୍ପଦ ସବ ରତନ ଧନ ଖାନ ଯେତେ ଗୁଡିଏ ଖଣିରେ ଥିବା ମହାରିହ ଧନ ଇଏ ଚାରି ପ୍ରକାର ଧନ ଭିତରୁ ଶ୍ରେଷ୍ଠ ହଉଛନ୍ତି ଗୋଧନ ଆଉ ସବୁଯାକ ଧନର ଶ୍ରେଷ୍ଠତ୍ଵ ପ୍ରତିପାଦନ ହୁଏ ସନ୍ତୋଷ ରୂପ ଧନ ମିଳିଗଲେ ଗୁରୁ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ କହିଲେ ଗୋକୋଟି ଦାନ ଗ୍ରହଣେ ଚକାଶ ସେଇଥିପାଇଁ ଶ୍ରେଷ୍ଠ ଧନ ଗୋଧନକୁ କାଶୀଧାମରେ ଦାନ କରିବା ପାଇଁ କୁହାଯାଇଛି କାଶୀ ବିଶ୍ୱନାଥଙ୍କ ପାଖରେ ଶ୍ରୋତ୍ରିୟ ଲକ୍ଷଣ ଯୁକ୍ତ ବ୍ରାହ୍ମଣ ମାନଙ୍କୁ ଅଳଙ୍କାର ବିମର୍ଣ୍ଣନ କରି ଗୋଟିଏ ନୁହଁ ଗୋ କୋଟି କୋଟିଏ ଦୁଗ୍ଧବତୀ ପୟସ୍ୱିନୀ ଗାଭୀ ଆପଣ ଦାନ କରନ୍ତୁ ଯେତିକି ପୁଣ୍ୟ ମିଳିଲା ତାକୁ ସଂଗୃହିତ କରି ରଖନ୍ତୁ ଦ୍ୱିତୀୟ ଚରଣରେ କହିଲେ ମାଘେ ପ୍ରୟାଗେ କୋଟି କଳ୍ପ ବାର ମାସ ଭିତରେ ଶ୍ରେଷ୍ଠ ତୀର୍ଥାଟନର ତୀର୍ଥ ବୁଡର ମାସ ମାଘ ମାଘ ମାସରେ ତ୍ରିବେଣୀ ବୁଡ ପଡେ ମାଘ ସପ୍ତମୀ ବସନ୍ତ ଏଇ ଯୋଉ ତ୍ରିବେଣୀ ସଙ୍ଗମ ଗଙ୍ଗା ଯମୁନା ଶାରଦାଙ୍କର ମିଳନ କ୍ଷେତ୍ର ସେ ଜାଗାରେ ମାଘ ମାସରେ ଯଦି ତୀର୍ଥ ସ୍ନାନ କରାଯାଏ ଗୋହତ୍ୟା ବ୍ରହ୍ମହତ୍ୟା ପାତକ ଥିଲେ ମଧ୍ୟ ଛାଡିଯାଏ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଜଗତଗୁରୁ ମା ଗଙ୍ଗା ତ୍ରିପଥଗାମିନୀ କେମିତି ପାପ ଧୟତ କରନ୍ତି ସେଥିପାଇଁ କି ପୁରା ଲେଖିଛନ୍ତି ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ସାଇକା
ଯୁଗର ସଂହିତା ବସନ୍ତ ସେ ଗଙ୍ଗାରେ ମାଘ ମାସରେ ତୀର୍ଥ ସ୍ନାନ କରନ୍ତୁ ଦିନେ ନୁହେଁ ମାସେ ନୁହେଁ ବର୍ଷେ ନୁହେଁ କୋଟି କଳ୍ପବାସ କୋଟି କଳ୍ପବାସ ତୀର୍ଥରାଜ ପ୍ରୟାଗରେ କୋଟିଏ କଳ୍ପ ଜନ୍ମ ନିଅନ୍ତୁ ତୀର୍ଥାଟନ କରନ୍ତୁ ମରନ୍ତୁ ସେଇ ଜାଗାରେ ପୁନର୍ଜନ୍ମ ନିଅନ୍ତୁ ତୀର୍ଥାଟନ କରନ୍ତୁ ପୁଣି ମରନ୍ତୁ ଗୋଟିଏ ଜନ୍ମ ନୁହେଁ କୋଟିଏ ଜନ୍ମ କୋଟି କଳ୍ପ ଯେତେ ଜନ୍ମ ହବ ମାଘ ମାସରେ ପ୍ରୟାଗ ତୀର୍ଥରେ ତ୍ରିବେଣୀ ସଙ୍ଗମରେ ତୀର୍ଥାଟନ କରି ଯେତିକି ପୁଣ୍ୟ ହେଲା ଗୋଟିଏ ଗାଭୀ ଦାନ କରୁଛନ୍ତି ସେ ପୁଣ୍ୟ ସାଙ୍ଗରେ ମିଶେଇ ଦିଅନ୍ତୁ ଜଗତ ଗୁରୁ ଶଙ୍କର କହିଲେ ସୁମେରୋଗୀରେ ତୁଲ୍ୟ ହିରଣ୍ୟ ଦାନ ଇଏ ପୃଥିବୀର ଯୋଡ଼ାଏ ମେରୁ ଉତ୍ତର ମେରୁ ସୁମେରୁ ଦକ୍ଷିଣ ମେରୁ କୁମେରୁ ସୁମେରୁ ହଉଛି ବିରାଟ ଅତିକାୟ ପର୍ବତ ସେଇ ପର୍ବତ ସାଙ୍ଗରେ ସମାନ କରୁ ପର୍ବତେ ହିରଣ୍ୟ ବା ସୁନା ଦାନ କରନ୍ତ କୋଟିଏ ଦୁଗ୍ଧବତୀ ଗାଭୀ ଦାନ କଲେ ଶ୍ରୋତିର ବ୍ରାହ୍ମଣକୁ ଯୋଉ ପୁଣ୍ୟ ଥିଲା କୋଟି କଳ୍ପ ମାଘ ମାସରେ ପ୍ରୟାଗରେ ତୀର୍ଥ ବୁଡ଼ ଦେଲେ ଯୋଉ ପୁଣ୍ୟ ଥିଲା ଦୁଇ ପ୍ରକାର ପର୍ବତେ ସୁନା ସୁମେରୁ ପର୍ବତ ପରି ପର୍ବତ ସେ ସୁନାକୁ ଦାନ କଲା ପରେ ଯୋଉ ପୁଣ୍ୟ ମିଳିଲା ଇଏ ତିନି ପ୍ରକାର ପୁଣ୍ୟକୁ ଏକାଠି କରିଦେଲେ ବି ଜଗତ ଗୁରୁ ଶଙ୍କର କହୁଛନ୍ତି ନହି ତୁଲ୍ୟ ନହି ତୁଲ୍ୟ ଗୋବିନ୍ଦ ଥରେ ମାତ୍ର ଗୋବିନ୍ଦଙ୍କର ନାମକୁ ଉଚ୍ଚାରଣ କଲେ କି ମନରେ ସ୍ମରଣ କଲେ କିମ୍ବା କର୍ଣ୍ଣରେ ଶ୍ରବଣ କଲେ ଇଏ ତିନି ପ୍ରକାରର ପୁଣ୍ୟ ପରାଜିତ ସବୁ ପାତକ ପରାହତ ହେଇ ଇଏ ମୁମୁକ୍ଷୁ ଆତ୍ମା ପ୍ରଭୁର ଚରଣରେ ଶରଣାପନ୍ନ ହେଇଯାଏ ସେଇଥିପାଇଁ କୁହାଯାଏ ପ୍ରଭୁର ନାମଟା ହଉଛି ବଡ ନାମାମୃତ ହଉଛି ଶ୍ରେଷ୍ଠ ଗଣକବି ବୈଷ୍ଣବ ପାଣି କଣ କହିଲେ ସେଇ ଯୋଉ ହରି ନାମ ଗୋବିନ୍ଦ ନାମ କି ରାମ ନାମ କି କୃଷ୍ଣ ନାମ ବୋଲେ ହରି ବୋଲି ଯୋଡ଼ା ଅକ୍ଷର କୋସରି ବସନ୍ତ ବନ୍ଧୁ ମୋର କହିଲେ ସିନା ସେ ଗୋବିନ୍ଦଙ୍କର ଚରଣର ଅଛି ତ କଣ ଗୋବିନ୍ଦ ଭାଗବତ ପରେ କହନ୍ତି ଗୋବିନ୍ଦ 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 ଦ୍ୱିତୀୟ ଛାଗ ଯାକ ସବୁବେଳେ ଖାଲି ମୋରି କଥା କହି କହି କହିକି ବକର ବକର ହେଲା ହେଲା କିଛି ମନା ନାହିଁ ତାଙ୍କ ସ୍ୱର୍ଗ ତାଙ୍କର ଆମ ପାଇଁ ଆମର ବସନ୍ତ ଆମେ କୋଉଠି ତାଙ୍କୁ କ୍ଲାସିକାଲ ଟିଚର କହିଲ ଇରେ ବାବା ଶାସ୍ତ୍ରୀୟ ଶିକ୍ଷକ ସିଏ କହିଦେଲେ କଣ ହେଲା ତାଙ୍କୁ ବାଧିଛି ବନ୍ଧୁଙ୍କୁ ବାଧିଲା ଇଏ ତ ଚାକିରି କରିଛନ୍ତି ସେଇଆ ସେ ତ କ୍ଲାସିକାଲ ଟିଚର ପଣ୍ଡିତ ହେଇଛନ୍ତି ଆଗରୁ ମୁଁ କହୁଛି ଏବଂ ପଣ୍ଡିତ ମାନେ ବିଦ୍ୱାନ ମାନେ ନିଶ୍ଚିତ ଭାବରେ ଯେହେତୁ ସାର୍ଟିଫାଏଡ୍ ସିଏ ହଁ ସଂସ୍କୃତ ଉପରେ ତାଙ୍କର ଦଖଲ ଅଛି ଆପଣଙ୍କ ଘରେ ବି ଦଖଲ ଅଛି ହେଲା ଆପଣ ମାନଙ୍କୁ ସେ କହିଛନ୍ତି ମୋ ସ୍ତ୍ରୀଙ୍କର ସିଏ ହଉଛନ୍ତି ପଢା ସାଙ୍ଗ ଏଇଥିପାଇଁ କି ବନ୍ଧୁ ତେଣୁ ମୋ ସ୍ତ୍ରୀ କୁଆଡୁ ଆସିଲେ ଇଏ କୁଆଡୁ ଆସିଲେ ତାଙ୍କ ବନ୍ଧୁ ପରା
ମୋ ସ୍ତ୍ରୀଙ୍କର ବନ୍ଧୁ ମୋ ସ୍ତ୍ରୀଙ୍କର ଭାବ ଯାହା ତାଙ୍କ ସାଙ୍ଗରେ ଭାବ ତ ସେଇଥିପାଇଁ ଗଡି ହେଇଯାଇଛି ନା ଆଉ ଅଧିକା କଣ କହିବା ବସନ୍ତ ବନ୍ଧୁ ମୋର କାନରେ ବାଜିଛୁ କଥା କିନ୍ତୁ ଅଧାଳିଆ ମୁଁ ଆପଣ ମାନଙ୍କ ଆଗରେ କହିଥିଲି ମଧ୍ୟବର୍ତ୍ତୀ ସମୟରେ ଆମ ଏ ସରକାର ଥାର୍ଡ ଲାଙ୍ଗୁଏଜ ସାଂସ୍କୃତିକ ପୁରା ଉଠେଇ ଦେବେ ବୋଲି ବସିଥିଲେ କିନ୍ତୁ ଜନଜଗତରୁ ଏମିତି ଚାପ ଆସିଲା ସମସ୍ତେ ବାଧ୍ୟ ହେଲେ ସରକାର ବାଧ୍ୟ ହେଲେ ତାକୁ ଥାର୍ଡ ଲାଙ୍ଗୁଏଜରେ ଦିଟା କରିଦେଲେ ଆଇଦର ସଂସ୍କୃତି ଅର ହିନ୍ଦୀ ଯିଏ ଚାହିଁବେ ସଂସ୍କୃତ ପଢିପାରିବେ ନାଇଁ ତ ହିନ୍ଦୀ ପଢିପାରିବେ ଏମିତି ଆଗ ରଖିଦେଲେ କାହିଁକି ନା ସେତେବେଳେ ସରକାର କହୁଥିଲେ ସାଂସ୍କୃତି ଯିଏ ଡେଡ୍ ଲାଙ୍ଗୁଏଜ ଇଏ ଗୋଟେ ମୃତ ଭାଷା କିନ୍ତୁ ବାସ୍ତବରେ ସେୟା ନୁହେଁ ସଂସ୍କୃତ ହଉଛି ସମଗ୍ର ଭାଷା ଜଗତର ଜନନୀ ସ୍ୱର୍ଣ୍ଣପ୍ରସୂ ନଟ ଡେଡ୍ ଲାଙ୍ଗୁଏଜ ବଟ୍ ସେଲ୍ଫ ଫୁଲଫିଲ୍ଡ ଲାଙ୍ଗୁଏଜ ସ୍ୱୟଂ ସମ୍ପୂର୍ଣ୍ଣ ଭାଷା ସେ ଭାଷା ତାର କାବ୍ୟକୃତି ତାର ଚେତା ବିସ୍ତୃତି ପରିପୂର୍ଣ୍ଣତା ଲାଭ କରୁଛି ଆଉ ଅଧିକା ଦରକାର ନାହିଁ ଯାହା ଖୋଜିବେ ଯୋଉ ଭାଷାରେ ନିଶ୍ଚିତ ଭାଷା ଜନନୀ ଦେବ ଭାଷା ସଂସ୍କୃତର ଗଣ୍ଡି ଭିତରେ ସବୁ ଅଛନ୍ତି ମୁଁ ଏଇଟା ପ୍ରଶଂସା କରି କହିଥିଲି ବନ୍ଧୁ ମୋର ପରା ଫାଳେ ତ ଶୁଣିଲେ ଅଭିଗୁଣଟି ଭାବିଲେ ସେଇ ରାଗରେ ତ ତମ ତମ ହେଇ ଯେଛା ତା ବକି ଚାଲିଲେ ଇରେ ତମ ଭଲ ପାଇଁକି ମୁଁ କହୁଛି ତମେ ଏଥିରେ ବ୍ୟସ୍ତ ହେଇଯିବାର କଣ ଅଛି ହଉ ହେଲା ହେଲା ଏବେ ଭାଷାଟା ସିନା ହେଲା ସମୁନ୍ନତ କିନ୍ତୁ ତାକୁ ବ୍ୟବହାର କରୁଥିବା ବ୍ୟକ୍ତିମାନେ ଯଦି ଠିକଣା ଜାଗାରେ ପ୍ରୟୋଗ କରି ନ ପାରିବେ ତାହା ହେଲେ ତାହା ମଧ୍ୟ ଗହିରିତ ହେଇଯିବ ରେ ଆଜି ପ୍ରଥମ ସ୍ୱୟମ୍ବର ଶେଷ ହବ ଯେତିକି ଜାଣିଛି ଠାକୁର ଗୁରୁ କୃପାରୁ ଗୁରୁଜନ କଲ୍ୟାଣ ଆପଣଙ୍କ ପାଖରେ କହିବି କେବଳ ଏ ମହାରିୟ ନାମାମୃତ ଟିକେ ଭାଗବତ କହିଲେ ପରମ ଶାସ୍ତ୍ରକାର ଗୋବିନ୍ଦ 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 ପଦୁଙ୍ଗ ଆଲୁଛି ମକରନ୍ଦ ବନ୍ଧୁ ମୋର ଏଇ ଜାଗାରୁ ଝୁଣ୍ଟିକି ଚାଲି ତିନି ଗୋବିନ୍ଦ ତଳ ଧାଡ଼ିରେ ଲେଖିଲେ ପଦୁ ଗଳୁଛି ମକରନ୍ଦ ବସନ୍ତ ପଦୁ କହିଲେ ପଦରୁ ପଦରୁ ପଦ ଦୁଇଟିରୁ ନାହିଁ କି ପଦ ମାନଙ୍କରୁ ନାହିଁ ଉପର ଧାଡ଼ିରେ ଗୋବିନ୍ଦକୁ ତିନି ଥର କହିଲେ ଆପଣ ମାନେ ସମସ୍ତେ ହଉଛନ୍ତି ଗୋପାଳ ଗୋବିନ୍ଦଙ୍କର ଲୀଳା ସହଚର ଇଏ ସ୍ଥାନର ମହିମା ପହିଲି ରାତି ଦ୍ୱିତୀୟ ଠାକୁରୁ ଦ୍ୱିତୀୟ ରାତି ପହିଲି ଠାକୁରୁ ତୃତୀୟ ଜାମିନୀର ଦ୍ୱିତୀୟ ଥାକ ପର୍ଯ୍ୟନ୍ତ ବର୍ଣ୍ଣନା ଚାଲିଛି ବସନ୍ତ କାହିଁକି ମୋ ବନ୍ଧୁ ଆଜି କହୁଥିଲେ ଯଦି ଗୌଡ଼ ଦେଶର ବୋଲି ତାଙ୍କୁ ଗୌଡ଼ କହିବା ତାହେଲେ ବେଦି ଚେଦି ମଘ ମତ୍ସ୍ୟ ଏସବୁରେ କଣ ଏ ସମ୍ପ୍ରଦାୟ କେହି ନଥିଲେ ବନ୍ଧୁ ଟିକେ ଭଲ ଭାବରେ ତର୍ଜମା କର ସେ ପଦ କଣ କହୁଛନ୍ତି ବୈଦେହିସ ବିଳାସ ଛାନ୍ଦ କବି ସମ୍ରାଟ ଭଞ୍ଜଙ୍କ ଲେଖନ୍ତି ସମ୍ରାଟ ଉପାଧି ପାଇଛନ୍ତି କବି ସମ୍ରାଟ ସୁଖୀ ଗୋଟିଏ ପଦ ଭିତରେ ତାତ୍କାଳିକ କେତେ ଗୁଡିଏ ରାଜ୍ୟ ପ୍ରକୃଷ୍ଟ ରାଜ୍ୟ ଗୁଡାକ ରଚନା କଲେ ହେଲେ ଆଜି
अधिकरु अधिक पाला देखिबा पई आमो चैनल सब्सक्राइब करंतु।